କବିଙ୍କ ଘଣ୍ଟାର କଣ୍ଟାଗୁଡ଼ା ଅଟକି ଯାଆନ୍ତି କିମ୍ବା ପଛକୁ ପଛ ଦୌଡ଼ନ୍ତି ପରଖି ନେବାକୁ ସମାଜ କି ସବୁଜ ବଳୟରେ ଅତୀତରେ କିଛି ବ୍ୟତିକ୍ରମ ଘଟିଥିଲା କି? ତାଙ୍କ ମନ ଆଉଟ ପାଉଟ ହୁଏ ସ୍ମୃତିର ଦଂଶନରେ ଓ ସେ ସ୍ୱପ୍ନର ତୋରଣ ଦେଇ ବାହାରି ପଡ଼ନ୍ତି ଗାଁର ସମୁଜିବାରେ ବସିଯିବାକୁ। ସେଠି ରଜରେ ମେଘୁଆ ବଉଦ ଅଛି, ବର ଓହଳ ଦୋଳି ଅଛି, ଘଷି ଜଳା ପୋଡ଼ପିଠା ଅଛି, ବୋହୁଚୋରି ବାଗୁଡ଼ି ବି ଅଛି। ପବିତ୍ର ରଜ ପର୍ବରେ ମୁଁ ସୈରାଜ ସତ୍ୟଜିତ ଆପଣମାନଙ୍କୁ ଭେଟି ଦେଉଛି ପ୍ରକୃତି ପ୍ରେମୀ କବି ଅଜୟ କୁମାର ପଣ୍ଡାଙ୍କର 5 ଗୋଟି କବିତା, ଯିଏକି ବର୍ତ୍ତମାନ ଉପନିର୍ଦ୍ଦେଶକ ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ କଟକରେ ଅବସ୍ଥାପିତ। ପ୍ରଥମ କବିତା। କବିତାର ଶୀର୍ଷକ ଶବ୍ଦଙ୍କ ଅତ୍ୟାଚାର। ଦିଗନ୍ତ ଗୋଧୂଳିରେ ଡେଣା ମେଲି ଉଠେ ସେ ଆକାଶରେ ଉଡ଼ିବ। ଦିଗନ୍ତ ଗୋଧୂଳିରେ ଡେଣା ମେଲି ଉଠେ ସେ ଆକାଶରେ ଉଡ଼ିବ। ସୁରାମତୁଆଲା ପରି ଦାନ୍ତ କାମୁଡ଼ି ପଡ଼େ ବଉଦଙ୍କ ଧକ୍କାରେ। ଆଘାତ ପାଇ କ୍ଷତାକ୍ତ କବି ଚାହିଁଥାନ୍ତି ତାଙ୍କ କଲମକୁ ଆସିବ। ମାତାଲିଆ ଶବ୍ଦର ସୁରା ସବୁ ଲୁଟିଯାଏ କବିଙ୍କ କଲମରେ। ନିଆଁ ଲାଗା ଧୂପକାଠିରେ ଶବ୍ଦଙ୍କର ପୋଡ଼ାଜଳା ବାସ୍ନା ଆନମନା। ନିଆଁ ଲାଗା ଧୂପକାଠିରେ ଶବ୍ଦଙ୍କର ପୋଡ଼ାଜଳା ବାସ୍ନା ଆନମନା। କବି ସାଉଁଟି ଆଣନ୍ତି ପଡ଼ିଥିବା ଭସ୍ମତକ ପାଣ୍ଡୁଲିପିର ପୃଷ୍ଠାକୁ। ସକାଳ ହେବ ଭସ୍ମଙ୍କର ଫସିଲ ପରି କଥାବାର୍ତ୍ତା ଶୁଣିବ ଅଗଣା। ଖୋଜୁଥିବେ କବି ସେହି ଭସ୍ମରୁ ଶାଗୁଣା ଘରଚଟିଆଙ୍କ ତନ୍ତୁକୁ। ଶବ୍ଦ ସବୁ ଅହରହ ଛିଡ଼ା ହୁଅନ୍ତି ନଈକୂଳ ପିଛିଳ ଅତଡ଼ା ଉପରେ। ଶବ୍ଦ ସବୁ ଅହରହ ଛିଡ଼ା ହୁଅନ୍ତି ନଈକୂଳ ପିଛିଳ ଅତଡ଼ା ଉପରେ। କବି ଧରନ୍ତି ସେଦ ରକ୍ତରେ ମଖା ଶବ୍ଦଙ୍କୁ। ଗୋଡ଼ ଖସିବା ଆଗରୁ ଅନ୍ଧାରରେ ଆଉ କିଛି ଦିଶେ କି ନ ଦିଶେ ଶବ୍ଦଙ୍କ ଶବ୍ଦ ଶୁଭେ ନୈପଥରେ। ଅନ୍ଧକାରର ଶବ୍ଦ ସବୁ କାଳି ହୋଇ ଝରି ଆସନ୍ତି କବିଙ୍କ କଲମ ମୁନରୁ। ଅସ୍ତ ସୂର୍ଯ୍ୟଙ୍କ ଆଭା ଆସି ଉପନୀତ ଅନନ୍ତ ଗୋଧୂଳି ମୁହଁରେ। ଅସ୍ତ ସୂର୍ଯ୍ୟଙ୍କ ଆଭା ଆସି ଉପନୀତ ଅନନ୍ତ ଗୋଧୂଳି ମୁହଁରେ। ଭାବୁଥିଲି ଦେଇଯିବି ଆଞ୍ଜୁଳାଏ ବର୍ଷା କେତୋଟି କୋଇଲିର ଡାକ। ଗଜ ଫିତାଟିଏ ବି ଦେବି ମାପିବାକୁ ଶବ୍ଦଙ୍କର ରଙ୍ଗ ଅନ୍ଧାରରେ। ଶବ୍ଦରୁ କାକର ଭିଜା ଧୂଳି ଝାଡ଼ିଦେଲେ ହାତରେ ଲାଗିବନି ପଙ୍କ। ଭାବୁଥିଲି ଦେଇଯିବି ଆଞ୍ଜୁଳାଏ ବର୍ଷା କେତୋଟି କୋଇଲିର ଡାକ। ଦ୍ୱିତୀୟ କବିତା। ପ୍ରେମର ଦଂଶନ। ପ୍ରେମ କେଉଁ ପୃଥିବୀର ଶବ୍ଦ କେଜାଣି ରକ୍ତରେ ମୋ ଥାଏ। ପ୍ରେମ କେଉଁ ପୃଥିବୀର ଶବ୍ଦ କେଜାଣି ରକ୍ତରେ ମୋ ଥାଏ। ସବୁ ଫୁଲର ଆଖି ପିଙ୍ଗଳ ବର୍ଣ୍ଣର କେଶବତୀ ଝିଅଟିର ପରି। ସମୁଦ୍ର ଗଭୀରତା ପରି ଅତ୍ୟନ୍ତ କମନୀୟ ମନକୁ ଲୋଭାଏ। ବାରମ୍ବାର ଦଂଶିବାକୁ ଚାହେଁ ମତେ ବିଶାଳ ଭୁଜଙ୍ଗ ଧରି। ହଁ ପ୍ରେମ ବାରମ୍ବାର ଦଂଶିବାକୁ ଚାହେଁ ମତେ ବିଶାଳ ଭୁଜଙ୍ଗ ଧରି। ହୃଦୟ ଆଇନାରେ ଦିଶୁଥିଲା ପ୍ରେମ ଅପରୂପା କି କୁତ୍ସିତା। ହୃଦୟ ଆଇନାରେ ଦିଶୁଥିଲା ପ୍ରେମ ଅପରୂପା କି କୁତ୍ସିତା। ମନେ ପଡ଼େ ନାହିଁ ପ୍ରେମ ପରି ଲାଜେଇ ସୁକୁମାରୀ। ତା ଦଂଶନର କଷ୍ଟ ପୃଥିବୀର ସବୁ କଷ୍ଟରୁ ବଳି ଘାତକତା। କୌଣସି ଭେନମ ସେଠି କାମ କରେ ନାହିଁ ପ୍ରେମ ଅଶରୀରୀ। ଗୋଧୂଳିରେ ଅସ୍ତିତ୍ୱ ହରା ଲମ୍ବା ଛାଇକୁ ଅନ୍ଧକାର ଜୀବ ମାଡ଼ି। ଗୋଧୂଳିରେ ଅସ୍ତିତ୍ୱ ହରା ଲମ୍ବା ଛାଇକୁ ଅନ୍ଧକାର ଜୀବ ମାଡ଼ି। ଛାଇର ପ୍ରେମ ନିହାତି ନିଆରା, କଥା ଦେଇଛି ସାଥି ଛାଡ଼ିବନି। ଛାଇ ଜାଣେ ତା ପ୍ରେମର ଲକ୍ଷ୍ମଣ ରେଖା ଯାଏନି ସେ ବାଟ ହୁଡ଼ି। ଅନ୍ଧାରର ବଳିଷ୍ଠ ବାହୁରେ ଛାଇ କାନ୍ଦ ଜହ୍ନକୁ ମତେ ଭଲ ଲାଗେନି। ସବୁ ଫୁଲ ଫୁଟନ୍ତି କି ନାହିଁ ପ୍ରେମ ବସନ୍ତକୁ ଅଟକାଏ ନାହିଁ। ସବୁ ଫୁଲ ଫୁଟନ୍ତି କି ନାହିଁ ପ୍ରେମ ବସନ୍ତକୁ ଅଟକାଏ ନାହିଁ। ପ୍ରେମର ଆସକ୍ତି ନଈ ମୁହାଣକୁ ଯେଉଁଠି ନଈ ଫୁଲ ଜୁଆରରେ। ପ୍ରେମ ଦେଖେ ପବନରେ ହଲୁଥିବା କଟା ଧାନ ବିଲର ସୁନ୍ଥାଣୀ। ପ୍ରତିଦିନ କୋଜଗାରୀ ଜହ୍ନ ହସେ ପୁଣି ଏକ ସୂର୍ଯ୍ୟାସ୍ତର ପରେ। ପ୍ରେମର ଆସକ୍ତି ନଈ ମୁହାଣକୁ ଯେଉଁଠି ନଈ ଫୁଲ ଜୁଆରରେ। ତୃତୀୟ କବିତା। ସ୍ୱପ୍ନର ତୋରଣ। ସବୁ ଗର୍ବ ଅହଙ୍କାର ଆସ୍ପର୍ଦ୍ଧା ଅଭିମାନର ମୁଣ୍ଡବାଳ ଧୂସର। ସବୁ ଗର୍ବ ଅହଙ୍କାର ଆସ୍ପର୍ଦ୍ଧା ଅଭିମାନର ମୁଣ୍ଡବାଳ ଧୂସର। ସମୟ ଚକର ଧୂଳି ସଫା କରିବାକୁ ଅସମର୍ଥ ସିଂହର ପାନିଆ।
ସତେ ଅବା ସେଥିରେ ଲାଗିଛି ସଞ୍ଜ ଗୋଧୂଳିର ରକ୍ତିମ ଅବିର ଅସଂଖ୍ୟ ରହସ୍ୟ, ପ୍ରଚୁର ଆଢୁଆଳ ଲୁଚାଇବାର ଯେତେ କୁପ୍ରକ୍ରିୟା। ଫେରିବାକୁ ହେବ ରୂପହୀନ ଗନ୍ଧହୀନ ହୁଗୁଳା ଗ୍ରନ୍ଥିକୁ ନେଇ, ଫେରିବାକୁ ହେବ ରୂପହୀନ ଗନ୍ଧହୀନ ହୁଗୁଳା ଗ୍ରନ୍ଥିକୁ ନେଇ, ସୂର୍ଯ୍ୟଚିତା ପୋଡ଼ିଦେବ ନଈ ଝିଲ୍ଲ ପୋଖରୀମାନଙ୍କ ସୀମା। ସବୁ ଛବି ଲିଭିଯିବେ ଆକାଶ କାଶତଣ୍ଡି ଦିଗନ୍ତ ଲମ୍ବା ନଈ। ହାତଗଣ୍ଠି ପଡୁଥିବ ଜହ୍ନ ଆଉ ଅନ୍ଧାରର ସାକ୍ଷୀ ଥିବ ସବୁଜିମା। ଆକାଶରୁ ପଡୁଥିବ କାକରର ଟୋପା, ଭିଜୁଥିବେ ସ୍ୱପ୍ନ ପଢ଼ି। ଆକାଶରୁ ପଡୁଥିବ କାକରର ଟୋପା, ଭିଜୁଥିବେ ସ୍ୱପ୍ନ କଢ଼ି। ଭିଜୁଥିବେ ନିଦମିଶା ଆଖିପତା, ବାସ୍ନା ଥିବ ଅଳସ ଗୋଧୂଳି। ଜହ୍ନ ଯାଉଥିବ ଆଗକୁ ଆଗକୁ, ତାରା ଫୁଲଙ୍କୁ ଏଡ଼ାଇ ଉଜାଡ଼ି। ଆଖି ମିଳି ଫୁଲୁଥିବେ ମନ୍ଦାର ଟଗର ଜୁଇଜାଇଙ୍କ ସେଫାଳି। ପ୍ରେମ ସହିଯାଏ ଭର୍ତ୍ସନା ଛେପ ଖଙ୍କାରଙ୍କ ନିର୍ଘାତ ପ୍ରହାର। ପ୍ରେମ ସହିଯାଏ ଭର୍ତ୍ସନା ଛେପ ଖଙ୍କାରର ନିର୍ଘାତ ପ୍ରହାର। ସେଥିରେ ଥାଏ ଅସରନ୍ତି ରକ୍ତ ଓ ସ୍ୱେଦର ଅବିଶ୍ରାନ୍ତ କ୍ଷରଣ। ପାପମୁକ୍ତ ପ୍ରେମ ସାମର୍ଥ୍ୟ ଅଛି ରୋକିବାକୁ ରୋଷ ଜମାଦର, ସହିବାକୁ ଯାବତୀୟ ଘୂର୍ଣ୍ଣିଝଡ଼ କି ଗଢ଼ିବାକୁ ସ୍ୱପ୍ନର ତୋରଣ। ସେଥିରେ ଥାଏ ଅସରନ୍ତି ରକ୍ତ ଓ ସ୍ୱେଦର ଅବିଶ୍ରାନ୍ତ କ୍ଷରଣ। ଚତୁର୍ଥ କବିତା ମୃତ୍ୟୁର ମୃତ୍ୟୁ। ସ୍ୱପ୍ନ କୁହୁଡ଼ି ପରି ନୁହଁ କି କୁହୁଡ଼ି ସ୍ୱପ୍ନ ନୁହେଁ, ଦୁହେଁ ଦୁହେଁଠୁ ଅଭିନ୍ନ। ସ୍ୱପ୍ନ କୁହୁଡ଼ି ପରି ନୁହଁ କି କୁହୁଡ଼ି ସ୍ୱପ୍ନ ନୁହେଁ, ଦୁହେଁ ଦୁହିଁଠୁ ଅଭିନ୍ନ। ଜଣଙ୍କର ଅବୟବ ଅଛି, ଅନ୍ୟ ଜଣେ ଘାତକୀୟ ଫୁଙ୍ଗୁଳା। କିନ୍ତୁ କେହି ପ୍ରତାରିତ କରନ୍ତି ନାହିଁ, ଦୁହିଁଙ୍କଠି କୋଜାଗରି ଜହ୍ନ ବିଲୁଆ ଗୋଧି କାଶତଣ୍ଡିକି ପ୍ରେତାତ୍ମକ ବିପଦ ସଂକୁଳ ବେଳା। ସୁଖକୁ ଖୋଜିବାକୁ ହୁଏନି ସ୍ୱପଦ ସଂକୁଳ ପ୍ରେତାତ୍ମାକୁ ଆଡ଼େଇ। ସୁଖକୁ ଖୋଜିବାକୁ ହୁଏନି ସ୍ୱପଦ ସଂକୁଳ ପ୍ରେତାତ୍ମାକୁ ଆଡ଼େଇ। ଅନ୍ତ କବାଟ ଖୋଲିଲେ ସେ ଆସେ, ଦିଶିଯାଏ ଖୁନ୍ଦ ଖୁନ୍ଦ ସୁଖ। ଖୋଜିଲେ ମିଳେ ଆକାଶରେ ପାଣି ଦଳ ଚେର ତଳେ ଜହ୍ନ ଫୁଲେଇ। ଉଇହୁଙ୍କା ନାଗଫେଣି ରାସ୍ତାମାନ ସୁଖକୁ କରନ୍ତିନି ବିମୁଖ। ଦିଗନ୍ତକୁ ରାସ୍ତା ଯେତେ ଅସଜଡ଼ା, ଅପନ୍ତରା ଗୋଧୂଳିର ଧୂଳି। ଦିଗନ୍ତକୁ ରାସ୍ତା ଯେତେ ଅସଜଡ଼ା, ଅପନ୍ତରା ଗୋଧୂଳିର ଧୂଳି। ରାସ୍ତା ସାରା ଅଣ୍ଡା ଚୋପା ବାରମଜା ଠୁଙ୍ଗା, ନିର୍ଜୀବ ପଲିଥିନ୍। ରାସ୍ତା ଆରପଟେ ଚଷାପୁଅର ହରାଭରା କ୍ଷେତ ବାଡ଼ି ମୁକୁଲି। ସେଠି ଭ୍ରମର ଗାଉଥାଏ ଗୀତ, ନାଚୁଥାନ୍ତି ନାଗ ଓ ନାଗୁଣୀ। ଲକ୍ଷ ଲକ୍ଷ ସ୍ୱପ୍ନ ଭାଙ୍ଗି ଚୁରମାର, ବାଟ ବଣା ହୁଏ ଦିଗନ୍ତ କୁହୁଡ଼ି। ଲକ୍ଷ ଲକ୍ଷ ସ୍ୱପ୍ନ ଭାଙ୍ଗି ଚୁରମାର, ବାଟ ବଣା ହୁଏ ଦିଗନ୍ତ କୁହୁଡ଼ି। ରହିଛି କିଛି ଅନାବନା ଘାସର ଜଙ୍ଗଲ, କିଛି କ୍ଳାନ୍ତ ମ୍ଳାନ ସବୁଜିମା। ଏଠି ମୃତ୍ୟୁର ମୃତ୍ୟୁ ହୁଏ, ଜୀବନ ବି ପାଏନି ଜୀବନର ଘଡ଼ି। ସମୟ ଗାଈର ଜଗୁଆଳି ମୁଁ, ନାହିଁ କିମ୍ବା ବିଶାଳ ଭୁଜଙ୍ଗର ଗାରିମା। ହଁ, ସମୟ ଗାଈର ଜଗୁଆଳି ମୁଁ, ନାହିଁ କିମ୍ବା ବିଶାଳ ଭୁଜଙ୍ଗର ଗାରିମା। ଶେଷ କବିତା ଚାଲ ଗାଁରେ ବସିଯିବା। ମଲା ଜହ୍ନ ନା ଫଗୁ କୋଇଲି, ନଈପଟା ପାଖେ କିଏ ଡାକିଲା? ମଲା ଜହ୍ନ ନା ଫଗୁ କୋଇଲି, ନଈପଠା ପାଖେ କିଏ ଡାକିଲା? କେଉଁମାନେ ଡାକ ଦେଇ ଚାଲିଗଲେ ନିବିଡ଼ ନୈଶବ୍ଦ ଭିତରେ। ନଈକୂଳ ଝାଉଁବଣର ସୁ ସୁ ଶବ୍ଦ ପାଦ ଦୁଇଟାକୁ ମୋ ଛନ୍ଦୁଥିଲା। ବୁଲୁଥିଲେ ଚିଲ ଶାଗୁଣା ନଈପଠା ଆକାଶରେ ଚକ୍ରାକାରରେ। ଗାଁକୁ ଯିବା ବାଟରେ ପାଦ ଛନ୍ଦି ହୁଏ, କୋଇଲି ଡାକେ ତୁହେଇ। ଗାଁକୁ ଯିବା ବାଟରେ ପାଦ ଛନ୍ଦି ହୁଏ, କୋଇଲି ଡାକେ ତୁହେଇ। ନିଜକୁ ନିଜ ଭିତରେ ଆବିଷ୍କାର କରିବାକୁ ହୁଏ ଥରକୁ ଥର। ଚିହ୍ନିବାକୁ ହୁଏ ମୋ ଭିତରେ ମୁଁ ଅଛି, ଶିଥିଳ ରକ୍ତକୁ ଆପଣେଇ। ସାନ୍ନିଧ୍ୟ ହାତେଇବାକୁ ହୁଏ, ବଞ୍ଚିବାର କିଛି ନୂଆ କୌଶଳ ତାର। ଦୃଶ୍ୟ ହୁଏ ଗାଁ ଭିତରେ ଆଉ ଏକ ଗାଁ ଅଛି, ପରିଧି ତାର ମାପିନି। ଦୃଶ୍ୟ ହୁଏ ଗାଁ ଭିତରେ ଆଉ ଏକ ଗାଁ ଅଛି, ପରିଧି ତାର ମାପିନି। ଯାହାର ଶ୍ୟାମଳିମା ପ୍ରେମଲତାଙ୍କ ପରି କରିଛନ୍ତି ମତେ ବେଷ୍ଟନ। ପ୍ରେମ ନଥିଲେ କେହି ବଞ୍ଚିବ କିପରି?
ଖାଲି କର୍କଶ ନିଶିଥିନି ଜୋଛନା ଢାଳିବନି, ମୁହଁ ହାତ ଗୋଡ଼ କରିବାକୁ ଅବୋଧ ଚିକ୍କଣ। ହେମନ୍ତର କୃଷ୍ଣଚୂଡ଼ା ସେଜରେ ବୁଢ଼ୀ ଗୋଧି ଖରା ପହୁଁଥିଲା। ହେମନ୍ତର କୃଷ୍ଣଚୂଡ଼ା ସେଜରେ ବୁଢ଼ୀ ଗୋଧି ଖରା ପହୁଁଥିଲା ପୋଖରୀ ହୁଡ଼ାରେ। ଚଉରା ଚାନ୍ଦିନୀ ଚାହିଁଥାଏ ବାଟକୁ ଅନାଇ। ଚିହିଁକି ଉଠେ ବିଲ ମଝି ପାଳଭୂତ ହାତ ଓ ଟୋପିକୁ ହଲେଇ। ଆଖିକୁ ତରାଟି ବିଲିୟକୁ ସେ କହେ, କୁଆଡ଼େ ଆସିଲ କି ଭାଇ? ଆଖିକି ତରାଟି ବିଲିୟକୁ ସେ କହେ, କୁଆଡ଼େ ଆସିଲ କି ଭାଇ?